ପୁରୀରେ ପହଞ୍ଚିଲା ରଥଯାତ୍ରା ପାଇଁ ରଥ ଦୌଡ଼ି। 12ଟି ରଥଟଣା ଦୌଡ଼ି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିଛି। ପୁରୀ ବୀର ପ୍ରତାପପୁରରେ ଥିବା ଓଡ଼ିଶା ସମବାୟ କତା ନିଗମ ପକ୍ଷରୁ ପ୍ରାୟ ଏକ ମାସ ଧରି 14 ଜଣ କାରିଗର ଏହି ରଥ ଦୌଡ଼ି ପ୍ରସ୍ତୁତ କରିଛନ୍ତି। ଏହି ଦୌଡ଼ି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିଛି। ତେବେ ରଥ ଦୌଡ଼ିର ଲମ୍ବ 220 ଫୁଟ ହୋଇଥିବା ବେଳେ ଏହାର ଗୋଲେଇ ରହିଛି 8 ଇଞ୍ଚ। ସୁଦର୍ଶନ ମେକାପ ବରିଷ୍ଠ ତତ୍ତ୍ୱାବଧାୟକ ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ। ଚଳିତ ବର୍ଷ ଆମେ 12ଟି ରଥଟଣା ଦୌଡ଼ିର ରିକ୍ୱାୟାରମେଣ୍ଟ ଦେଇଥିଲୁ ଓଡ଼ିଶା କର କର୍ପୋରେସନ ତରଫରୁ। ସେ ବର୍ତ୍ତମାନ 12ଟି ଦୌଡ଼ି ଆଜି ଆସି ଆମର ରଥଖଳାରେ ପହଞ୍ଚିଲା। ଏହାକୁ ଆମେ ରିସିଭ୍ କଲୁ ଏବଂ ଆସନ୍ତା ରଥଯାତ୍ରାରେ ମହାପ୍ରଭୁଙ୍କ ରଥ ଖାଣିବାରେ ବ୍ୟବହାର କରାଯିବ। ପୁରୀରୁ ସରୋଜ କୁମାର ମଲ୍ଲିକ ଏବଂ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଏ1 ଓଡ଼ିଶା।